ବିଗତ ପ୍ରଥମରୁ ଆଡମିସନ ସବୁ କିଛି ଠିକ୍ ଥିଲା। ଆଡମିସନ ପରେ ପରେ ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ କେହି ନଥିଲେ, ଫିଲ୍ଡ ପାଖରେ ମୋତେ ଯେହେତୁ ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କ'ଣ କଲେ, ସିଏ କ'ଣ ଭାବିଲେ କ'ଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି, ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ ବାହାରେ ଛିଡ଼ା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ତୁ ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେବି ନାହିଁ, ମୋର କେହି କିଛି କରିପାରିବେନି। ଆଉ ତୁ ମୋ ନାଁରେ ମିଛ କହିବା ବନ୍ଦ କର, ତୁ ମୋ ନାଁରେ ପ୍ରଚାର କରିବା ବନ୍ଦ କର, ଏମିତି କହିଲେ। ମୋ ଗାର୍ଡିଆନକୁ ବାର ବାର ଫୋନ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ ଏଜୁକେସନ ସାଇକୋଲୋଜିଷ୍ଟ, ଏଇ ହିସାବରେ ଜାଣିପାରୁଛି କି ସମଥିଙ୍ଗ is ରଙ୍ଗ, ଆପଣ ତାକୁ କାଉନସିଲିଂ କରନ୍ତୁ। ସେ ରିଲ୍ସ କରୁଛି, ସେ ପଡକାଷ୍ଟ କରୁଛି, ସେ ବ୍ଲଗ ବନଉଛି, ସେ ମାର୍କେଟ ଯାଉଛି, ଏଇ ସବୁ ଜିନିଷ ବହୁତ କିଛି କଥା ହେଲେ। ଘରୁ ଫୋନ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହୋଇ ସୁସାଇଡ ଆଟେମ୍ପ୍ଟ କଲି। ସୁସାଇଡ ଆଟେମ୍ପ୍ଟ କଲି। ଭାଗ୍ୟବଶତଃ ସେଦିନ ମେସରେ ମୋ ସାଙ୍ଗମାନେ ଥିଲେ। ଭାଗ୍ୟବଶତଃ ମାନେ ଜଣେ ମୋ ଭାଇ ଜଣେ ଯିଏକି ମତେ କଲ୍ କରୁଥିଲେ, ମୁଁ ତାଙ୍କୁ କଲ୍ କାଟିଦେଲି, କାନ୍ଦିକି କଲ୍ କାଟିଦେଲି। ଯାହା ଭାଇ କଣ ହେଇଛି ପଚାରିଲେ, ମୁଁ କହିନଥିଲି, ଫୋନ ସୁଇଚ୍ ଅଫ୍ କରିଦେଲି। ଭାଗ୍ୟବଶତଃ ୱାର୍ଡେନଙ୍କ ନମ୍ବର ତାଙ୍କ ପାଖରେ ଥିଲା, ୱାର୍ଡେନକୁ ସେ ଫୋନ କରିଥିଲେ, ମୋ ସାଙ୍ଗମାନଙ୍କୁ ଫୋନ କରିଥିଲେ, ଯୋଉଥିପାଇଁ କି ଆଜି ମୁଁ ଏଠି ଛିଡା ହେଇଛି ଆଉ ଛିଡା ହେଇକି ଆଜି ଆପଣମାନଙ୍କ ଆଗରେ କହିପାରୁଛି। ତ ମୁଁ ମିଡିଆକୁ କିଛି କହିନଥାନ୍ତି ନା, ମିଡିଆ ଭାଇମାନଙ୍କ ଆଗକୁ ଆସିଥାନ୍ତି ନା, କଲେଜରେ କମ୍ପ୍ଲେନ କିଛି ବି ଦେଇନଥାନ୍ତି। ମୁଁ କମ୍ପ୍ଲେନ ଦବାର କାରଣ ଏଇଟା କି ଯେତେବେଳେ ମାନେ ବାର ବାର ଆପଣ ତ ଏକ୍ଜାମ ଦେବା ପାଇଁ ଦେଲେନି, ଠିକ ଅଛି, ଆପଣଙ୍କ ରୁଲ ରେଗୁଲେସନ କହିଲେ ମୋ ଆଟେଣ୍ଡାନ୍ସ ସର୍ଟ ଅଛି। କଣ କହିଥିଲେ? ପ୍ରଥମେ ମତେ ଦିନେ କଣ ହେଇଥିଲା କି ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମତେ ସାର୍ କହିଲେ କି ସୌମ୍ୟା, କଣ କେମିତି ଅଛ, ଭଲ ଅଛ? ମୁଁ ସେ ସବୁ ଠିକ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢାପଢି ଅସୁବିଧା ହଉଛି, ଆଉ ତମ ଦେହ ଫେହ ଭଲ ରହୁନି, ଆଉ କ୍ଲାସ ଠିକ ଠାକ ସେ ଆସ। ତାପରେ ମୁଁ କହିଲି, ସାର୍, ମୁଁ ଟିକେ ତାର ଓଡିଆ ମିଡିୟମ ଆପଣ ଜାଣିଥିବେ, ମୋର ପଢିବାରେ ଟିକେ ପ୍ରୋବ୍ଲେମ ହଉଛି। ନା, ତୁ କିଛି ଟେନସନ ନେନି, ତୁ ଟେନସନ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍, କଣ ସାର୍? ହେଲେ ମତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍, ଫେଭର ମାନେ ମୁଁ ବୁଝିପାରିଲିନି, କୋଉ ଫେଭର କଥା କହୁଛନ୍ତି? ଆଉ ତୁ ଛୋଟ ପିଲା ନୁହଁ, ତତେ ମୁଁ ଆଉ ୱାର୍ଡ କହିବି ନା, କଣ କଣ ତୋ ଚାହୁଁଛି? ମୁଁ ଚୁପକି ସିଧା ମୁହଁ ତଳକୁ କଲି, ମୁଁ ଆଉ କ୍ଲାସକୁ ବି ଗଲୁନି, ସିଧା ରୁମକୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି, ମୁଁ କଣ ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ ହବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମତେ କ୍ଲାସରେ ଅଫେନ୍ସ କରିବା, ମତେ ମେଣ୍ଟାଲି ହାରେସ୍ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡିଆନଙ୍କ ଦ୍ୱାରା ବି ମତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା।